ସିବିଆଇ ବିବାଦ ଆଜି ନୂଆ ମୋଡ଼ ନେଇଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଆଜି ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ନାଗେଶ୍ୱର ଆଜି ସକାଳୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ସହିତ ସିବିଆଇ କାର୍ଯ୍ୟାଳୟର ଦଶମ ଓ ଏଗାରତମ ଫ୍ଲୋର୍କୁ ବନ୍ଦ କରିଦିଆଯାଇଛି। ସେହିପରି ଅରୁଣ ଶର୍ମାଙ୍କୁ ଆଣ୍ଟି କରପ୍ସନ୍ ହେଡ୍କ୍ୱାର୍ଟରରୁ ହଟାଇ ଦିଆଯାଇଛି। ଏସ୍ସି3ର ଡିଆଇଜି ମନୀଷ ସିହ୍ନାଙ୍କୁ ବି ତାଙ୍କ ପଦରୁ ହଟାଇ ଦିଆଯାଇଛି। ସିବିଆଇ ରାକେଶ ଅସ୍ଥାନାଙ୍କ ବିରୋଧରେ ଥିବା ମାମଲାକୁ ଫାଷ୍ଟ୍ରାକ୍ କୋର୍ଟକୁ ପଠାଇ ଦେଇଛି। ତେବେ ରାକେଶଙ୍କୁ ସୋମବାର ପର୍ଯ୍ୟନ୍ତ ଗିରଫ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଅନ୍ୟପଟେ ରାକେଶ ଅସ୍ଥାନାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦୁର୍ନୀତି ଅଭିଯୋଗ ପରେ ତାଙ୍କ ନାଁରେ ଜବରଦସ୍ତ ଟଙ୍କା ଅସୁଲ କରିଥିବା ଅଭିଯୋଗ କରି ଏଫ୍ଆଇଆର୍ ମାମଲା ଦାଖଲ କରିଛି ସିବିଆଇ। ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାରେ ଏଭଳି ଅଫିସର ଲଢ଼େଇକୁ ନେଇ ସାରା ଦେଶ ସ୍ତମ୍ଭୀଭୂତ ହୋଇଯାଇଛି। ସିବିଆଇ ବିବାଦରେ ଆଜି ନୂଆ ମୋଡ଼ ଆସିଛି ଏବଂ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଆଜି ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ନାଗେଶ୍ୱର ଆଜି ସକାଳୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ସହିତ ସିବିଆଇ କାର୍ଯ୍ୟାଳୟର ଦଶମ ଏଗାରତମ ଫ୍ଲୋର୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବେ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପଞ୍ଚାନନ କାନୁନଙ୍କୁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିବିଆଇରେ ଯାହା ଦେଖାଯାଇଛି ବିବାଦ, ଦୁଇ ଅଫିସରଙ୍କ ମଧ୍ୟରେ ବିବାଦ, ଯାହା ସିବିଆଇ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସର୍ବବୃହତ୍ତମ ତଦନ୍ତକାରୀ ସଂସ୍ଥା ସିବିଆଇ ରହି ଦୁଇ ଅଫିସରଙ୍କ ଭିତରେ ବର୍ତ୍ତମାନ ଯେଉଁ ବିବାଦ, ତାପରେ ଦୁଇ ଜଣଙ୍କୁ ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର, କ'ଣ କହିବେ ଆପଣ? ସିବିଆଇର କିଛି ଦିନ ଧରିକରି ଯେଉଁ ଘଟଣା ଘଟୁଛି ସମଗ୍ର ଭାରତବର୍ଷ ଗୋଟେ କେବଳ ନୁହେଁ, ସାରା ବିଶ୍ୱକୁ ଏହା ଚକିତ କରିଛି। ଯଦିଓ ଏହା ଏକ କନଷ୍ଟିଟ୍ୟୁସନାଲ ଇଏ ନୁହେଁ, ଅର୍ଗାନାଇଜେସନ ନୁହେଁ, ବା ସାମ୍ବିଧାନିକ ଯେମିତି ଭାବରେ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ରହିଛି, ଇଲେକ୍ସନ କମିଶନ ରହିଛନ୍ତି ବା ଆମର ଥିଲା ଫାଇନାନ୍ସ କମିଶନ ଅଛନ୍ତି, ସେପରି ଭାବରେ ଏକ ସଂସ୍ଥା ନୁହେଁ। ଏହା ଏକ ସରକାରୀ ନିୟନ୍ତ୍ରିତ ଏବଂ ସରକାର ଦ୍ୱାରା ନିଯୁକ୍ତ ଏକ ସଂସ୍ଥା, କିନ୍ତୁ ଏହାର ମାନ୍ୟତା ଆ ପ୍ରତି ସମ୍ମାନ ଭାରତବର୍ଷରେ ଖୁବ୍ ଜୋରରେ ଅଧିକ ଭାବରେ ଆମେ ସମସ୍ତେ ଅନୁଭବ କରିଥାଉ ଏବଂ ସେଥିପାଇଁ ଆମେ ପ୍ରତି କଥାରେ ଦାବି କରିଥାଉ ଯେ ଏହାକୁ ସିବିଆଇ ଇନକ୍ୱାରିକି ଦିଆଯାଉ। ଆଜି ଦିନରେ ଆମେ ଗୋଟିଏ କଥାକୁ ସ୍ୱୀକାର କରିବା, ଏ ଗତ 4 ବର୍ଷ ହେଲା ଆଉ କିଛି ଐତିହାସିକ ଘଟଣା ଘଟୁ ବା ନ ଘଟୁ, ଅନେକ ଐତିହାସିକ ଘଟଣା ଘଟୁଛି ଏଇ ଇନଷ୍ଟିଟ୍ୟୁସନ ମାନଙ୍କୁ ନେଇକରି, ଏବଂ ଆମେ ସେ ଇତିହାସ ଦେଖିଲୁ, ସୁପ୍ରିମକୋର୍ଟରେ ଦେଖିଲୁ, ଚିଫ୍ ଜଷ୍ଟିସଙ୍କ ବିରୁଦ୍ଧରେ ଜଷ୍ଟିସ ମାନେ ଓପନ୍ଲି ସମାଲୋଚନା କରିକିରି ଆସିଲେ, ଖବରକାଗଜକୁ ଆସିଲେ, ସାମ୍ବାଦିକ ସମ୍ମିଳନୀ କଲେ। ଆମେ ଦେଖିଲୁ ସିଏଜି ଏଜି ମାନେ ଏମାନେ ଓପନ୍ଲି ସରକାରଙ୍କ ପାଖକୁ ନ ପଠେଇବା ପୂର୍ବରୁ ତାଙ୍କର ବ୍ୟବସ୍ଥା ସବୁ ଖୋଲାଖୋଲି ଭାବରେ ଦଉଛନ୍ତି, ସାଧାରଣ ଭାବରେ ସେ ଆଲୋଚନାକୁ ଆଣୁଛନ୍ତି। ଆମେ ଦେଖିଲୁ ଭାଙ୍ଗି ଏ ଯୋଉ ଏ ସିବିଆଇର ସିବିଆଇ ନିଜ ଅଫିସ ଉପରେ ନିଜେ ଚଢ଼ଉ କଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ଆଜି ଯାହାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି ସେ ନିଶ୍ଚିତ ଭାବରେ ତାଙ୍କ ପାଇଁକି ବହୁତ ବଡ଼ ସମସ୍ୟା ସାମ୍ନାକୁ ପାଖରେ ତାଙ୍କ ସାମ୍ନାରେ ଛିଡ଼ା ହେଇଛି, କାରଣ ଏଇ ଯେଉଁ ଅଫିସର ମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗର ସତ୍ୟାସତ୍ୟ କ'ଣ ସେ ତ ଅନୁସନ୍ଧାନ ସାପେକ୍ଷ, କିନ୍ତୁ ଏହାଙ୍କ ଉପରେ ଯେ ପଡ଼ିଛି ଇଏ ପଡ଼ିଯାଇଛି ସିବିଆଇ ଉପରେ ଗୋଟେ କଳା ଛିଟା ପଡ଼ିଛି, ଏ କଥା ଆମେ କେହି ଅସ୍ୱୀକାର କରିପାରିବା ନା। ତେବେ ସିବିଆଇ ବିବାଦରେ ଆସିଛି, ଦୁଇ ଅଧିକାରୀଙ୍କ ବିବାଦକୁ ନେଇକି ବିବାଦରେ କଳା ଛିଟା ମଧ୍ୟ ପଡ଼ିଛି। ଆଲୋଚନା କରିଥିଲେ ପଞ୍ଚାନନ କାନୁନଙ୍କୁ, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ପୂର୍ବ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଙ୍କୁ ଅଧିକ ଆଲୋଚନା କରିଥିଲେ। ବଦଳିଲେ ସିବିଆଇ ନିର୍ଦ୍ଦେଶକ ଯାହା ସୂଚନା ରହିଛି, କିନ୍ତୁ ଏହା ସହିତ ସିବିଆଇ ବର୍ତ୍ତମାନ ପ୍ରଶ୍ନ ଘେରକୁ ଆସିଯାଇଛି।